କଟକ ବଡ଼ ଡାକ୍ତରଖାନାରେ 9 ଇକ୍ମୋ ମେସିନ୍ ହେଲା ଲୋକାର୍ପିତ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରର ବିଭିନ୍ନ ସମସ୍ୟାକୁ ନେଇ ବିଜେପୁର କଳାପତାକା ପ୍ରଦର୍ଶନ ଚଳିତ ଶିକ୍ଷାବର୍ଷରୁ 3 ଟର୍ମରେ ହେବ ପ୍ଲସ୍ ଟୁ ପରୀକ୍ଷା 30% କମ୍ ସିଲାବସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାଉନ୍ସିଲ୍ ବୈଠକ ପରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅନୁଭବଙ୍କ ପାଇଁ ବଢ଼ୁଛି ଅଡୁଆ କମୁଛି କ୍ରେଜ୍ ଫିଲ୍ମ ଫ୍ୟାମିଲି ପଲିଟିକ୍ସ ସବୁଠି ହତାଶ ଦଳରେ ବି କୋଣ ଠେସା ସାଂସଦ ହିସାବରେ ବି ପ୍ରଦର୍ଶନ ଟାଇଁ ଟାଇଁ ଫିସ୍ ସେପଟେ ବର୍ଷାଙ୍କ ନୂଆ ଫିଲ୍ମ ବିଜୟନର ଚାଲିଛି ସୁଟିଂ ଶୁଭେଚ୍ଛା ବାର୍ତ୍ତା ଦେଇ ଟ୍ରୋଲ୍ ହେଲେ ଅନୁଭବ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ହେବ ନବକଳେବର ପିତ୍ତଳ ପରିବର୍ତ୍ତେ ଲାଗିବ ରୂପା କବାଟ ଶ୍ରୀମନ୍ଦିର ଢାଞ୍ଚାରେ ପୁନଃ ନିର୍ମାଣ ପାଇଁ ତତ୍ପରତା ଦେଖାଇଲେ ପ୍ରତ୍ନତତ୍ତ୍ୱ ବିଭାଗ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଦୁର୍ବଳତା ସୁନ୍ଦର ଚିତ୍ର ଆଙ୍କି ଉଦାହରଣ ସୃଷ୍ଟି କଲେ ରାଜଧାନୀର ପ୍ରଭାକର ଦୁର୍ଘଟଣାରେ ହାତ ଗୋଡ଼ ହରାଇଥିଲେ ବି ମାନି ନାହାନ୍ତି ହାର ସୁନ୍ଦର ସୁନ୍ଦର ଚିତ୍ର କରି ସାଉଁଟୁଛନ୍ତି ପ୍ରଶଂସା